ସମ୍ବଲପୁରରେ ସରକାରୀ ଜମିନ ମାଡ଼ିଗଲେନ ଅନୁପ୍ରବେଶକାରୀ ଆର୍ ଇମାନଙ୍କର ସୁରକ୍ଷା ନେ ଲାଗି ପଡ଼ିଛେ ପ୍ରଶାସନ। ନୋଟିସ୍କେ 2 ମାସ ହେଲା ହେଲେ ଆୟସ୍ତ କେନ୍ସି ଆକ୍ସନ୍ ନାଇଁ ହେବା। ଗରିବଙ୍କର ଘରେ ପ୍ରଶାସନର ଜବରଦଖଲ ଜୁଲୁମ ହେଉଥିବାର ବେଲ୍କେ ଅନୁପ୍ରବେଶକାରୀଙ୍କୁ ଛାଡ଼ି ଦେଇଛେ ପ୍ରଶାସନ। ସମ୍ବଲପୁରରେ ଲ୍ୟାଣ୍ଡ ଜିଆଦୀଙ୍କୁ ପ୍ରଶାସନର ସୁରକ୍ଷା। ସରକାରୀ ଜମିନ ମାଡ଼ି ବୋଇଛନ୍ ଅନୁପ୍ରବେଶକାରୀ। ଜମିନ ଜବରଦଖଲକାରୀଙ୍କୁ ଛାଡ଼ି ଦେଇଛେ ପ୍ରଶାସନ। 2 ମାସ ହେଲା ନୋଟିସ ଦେଇକିନା ପ୍ରଶାସନ ଚୁପ। ଗରିବଙ୍କର ଘରେ ପ୍ରଶାସନର ଜବରଦଖଲ ଜୁଲୁମ। ସମ୍ବଲପୁରରେ ସରକାରୀ ଜମିନ ମାଡ଼ିଗଲେନ ଅନୁପ୍ରବେଶକାରୀ ଆର୍ ଇମାନଙ୍କର ସୁରକ୍ଷା ନେଇ ଲାଗି ପଡ଼ିଛେ ପ୍ରଶାସନ। ନୋଟିସ୍କେ 2 ମାସ ହେଲା ହେଲେ ଆସ୍ତ କେନ୍ସି ଆକ୍ସନ୍ ନାଇଁ ହେବା। ଉଚ୍ଛେଦ କାଣା ହେବା? ଜମିନ ଜବରଦଖଲକାରୀଙ୍କର ପାଖେ ବିଲ୍ ପହଞ୍ଚି ନାଇଁ ପାର୍ବା। ଜିଲ୍ଲା ପ୍ରଶାସନ ଜୁନ୍ 17 ତାରିଖ ନେ ସହରର ତଲେପଡ଼ାର ଟିନା ଡାବି ଉଚ୍ଛେଦ ଲାଗିରି ନୋଟିସ୍ କରିଥିଲା। ସରକାରୀ ଜମି ଜବରଦଖଲ କରବା ସଙ୍ଗେ ହନୁମାନ ଜୟନ୍ତୀ ନେ ହତ୍ୟାକାଣ୍ଡ ଘଟିଥିଲା। ଆଜ୍କେ 4 ମାସ ହେଲା ପ୍ରଶାସନ ଉଚ୍ଛେଦ ନାଇଁ କରବା। ହନୁମାନ ଜୟନ୍ତୀ ହିଂସା ଘଟଣା ସମେତି ସେ ବେଲର ଏସ୍ପି ବାଟୁଲା ଗଙ୍ଗାଧର ଆକ୍ସନ୍ ହେବା ବୋଲି କହିଥିଲେ, ହେଲେ ଆଜ ତ କିଛି ନାଇଁ ହେବା। ମାନଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରା ହେଇନି। ଦିସ୍ ଇଜ୍ ଏ ପ୍ରୋସେସ୍, ଲିଗାଲ୍ ପ୍ରୋସେସ୍। ଯଦି ଏନକ୍ରୋଚମେଣ୍ଟ ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ଆମେ ନିହାତି ଆଣ୍ଡ ୟୁଜିଂ ଫର ଅର୍ଗାନାଇଜିଂ କ୍ରାଇମ୍ ଡେଫିନେଟଲି ଆମେ ଭାଙ୍ଗିବୁ। ସମ୍ବଲପୁରରେ ଯେଉଁ ଅଦ୍ଭୁତପୂର୍ଣ୍ଣ ଗୋଟେ ହିଂସାକାଣ୍ଡ ଘଟିଲା, ଗୋଟେ ଜାତୀୟ ଇଏକୁ ନେଇକରି ଆମର ସାମ୍ପ୍ରଦାୟିକ ହିଂସା, ସେଥିରେ ସମ୍ବଲପୁରବାସୀ ଦାବି କରିଦେଲେ ଯେ ଯେଉଁ ଅଞ୍ଚଳରେ ଘଟିଲା ସେହି ଅଞ୍ଚଳରେ ବହିରାଗତ ଏପରିକି ବାହାର ଦେଶରୁ ବାଂଲାଦେଶୀମାନେ ଅନୁପ୍ରବେଶ କରିକି ସେଇଠି ରହୁଛନ୍ତି ଏବଂ ସମ୍ପୃକ୍ତ ଅଞ୍ଚଳକୁ ଉଚ୍ଛେଦ କରାଯିବା ଅତ୍ୟନ୍ତ ଜରୁରୀ। କିନ୍ତୁ ସମ୍ବଲପୁର ଭାଷୀଙ୍କ ଭାବାବେଗକୁ ପ୍ରଶାସନ କେବଳ ଆଖିଠାର ସଦୃଶ ପ୍ରଥମରେ କେବଳ ଗୋଟେ ମାତ୍ର ନୋଟିସ୍ ଦେଇକି ସୀମିତ ରହିଗଲା। ହେଲେ ସମ୍ବଲପୁର ଜିଲ୍ଲା ପ୍ରଶାସନ ବିନା ନୋଟିସ୍ ନେ ସହରର ଭିନ୍ ଭିନ୍ ଇଲାକାନେ ଗରିବ ଲୋକମାନେ ରହୁଥିବାର ଜାଗାନେ ଜବରଦଖଲ ଉଚ୍ଛେଦ ଲାଗି ଲାଗି ପଡ଼ିଛେ। ଗୁନଗୁଟିପଡ଼ା, ଚେରୁଆପଡ଼ା, କମିଶନର କଲୋନୀ, ସାହୁ କଲୋନୀ ହେଉ କି ଏହାଦେ ବୁର୍ଲା ସହର, ବିନା ନୋଟିସ୍ ନେ ଅଚାନକ ଉଚ୍ଛେଦ କରାଯାଉଛେ। ଆର୍ ଅଲଗା ଆଡ଼େ ସହର ନେ ହିଂସା ଘଟାଇଥିବାର ଦଙ୍ଗାକାରୀଙ୍କର ପାଖେ ପହଞ୍ଚି ନାଇଁ ପାର୍ବା ପ୍ରଶାସନ। ବହୁତ ଦୁଃଖ ଲାଗୁଛି, ସମ୍ବଲପୁରର ପ୍ରଶାସନ ଯେନ୍ ପ୍ରତିଶ୍ରୁତି ଦେଇଥିଲା ସମ୍ବଲପୁର ବାସୀଙ୍କୁ ସେଟା ପାଳନ ନାଇଁ କରବାର। କାରଣ ଯେତେବେଳେ ଇ ସବୁ ହନୁମାନ ଜୟନ୍ତୀରେ ଯେନ୍ ପ୍ରକାର ହେଲା, ସେ ପ୍ରକାର ଯେନ୍ମାନେ ସଂଶ୍ଲିଷ୍ଟ ଥିଲେ, ଏସ୍ପି ମହାଶୟ ନିଜେ କହିଥିଲେ କି ସେମାନଙ୍କର ଘରମାନେ ଭଙ୍ଗାଯିବା। ଆଉ ପରେ ଟିନାବାଡ଼ିରେ ଯେନ୍ ମାନେ ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡରେ ବି ସମ୍ପୃକ୍ତ ଯେନ୍ମାନେ ଅଛନ୍, ଯେନ୍ମାନେ ଇଲିଗାଲି ରହୁଛନ୍, ସେମାନଙ୍କୁ ବି ଭଙ୍ଗାଯିବା। ଅଥଚ ଗରିବ ଯେନ୍ମାନେ ସମ୍ବଲପୁରର ଗରିବ ଖାଇବାର୍ ଲାଗି ନାଇଁ ପାଇବାର୍, ସେମାନଙ୍କର ଯେନ୍ତା ହେଲା ରେଲୱେର ସାଇଡ଼୍ରେ ଯେନ୍ ଝୁପୁଡ଼ି ପଡ଼ା, କମିଶନର କଲୋନୀ, ସାହୁ କଲୋନୀ, ସେମାନଙ୍କର ଘରକେ ବିନା ନୋଟିସ୍ରେ ବି ଭାଙ୍ଗି ଦେଇଛେ। ଆଉ ଇମାନଙ୍କୁ 2 ମାସ ହେଇଗଲାନ ନୋଟିସ୍ ଦେଲାନ, ନୋଟିସ୍ ପରେ ବି ତାଙ୍କର ପାଖକେ ଯିବାର ସାହସ ନାଇଁ କରବା। ଯେନ୍ ମାନେ ହିଂସା କରିଥିଲେ ସେମାନେ ବାହାର ଲୋକ, ସେମାନେ ରିଫ୍ୟୁଜି ଲୋକମାନେ ବି ସେନୁ ଅଛନ୍, ତ ସବୁ ପ୍ରକାରର ପ୍ରମାଣ ବି ପୁଲିସ ପାଇଥିଲେ। କାରଣ ନିଜେ ଯେନ୍ ଆମର ଏସ୍ପି ଥିଲେ ସେ ନିଜେ କହିଥିଲେ କି ସେଟା ଉଠାଯିବା, ସେ ଜାଗାକେ ପୁରା ଭଙ୍ଗାଯିବା ବୋଲିକରି। କିନ୍ତୁ ଆଜି ତକ୍ ମାନେ 4 ମାସ 5 ମାସ ଖଣ୍ଡେ ହେଇଗଲାନ, ତାର କେନ୍ସି ନା ଗନ୍ଧିଟେ ବି ନାଇଁ ପଡ଼ବାର। ଇନେ ପ୍ରଶ୍ନ, କାଁ ଯେ ସମ୍ବଲପୁର ବାସୀଙ୍କୁ ବୋକା ବନଉଛେ ପୁଲିସ, କାଁ ଯେ ଲ୍ୟାଣ୍ଡ ଜିହାଦୀଙ୍କୁ ସୁରକ୍ଷା ଆର୍ ଗରିବଙ୍କ ଉପରେ ଜୁଲୁମ, ଆର୍ କେତେ ମାସ ଗଲେ ଅନୁପ୍ରବେଶକାରୀଙ୍କର ପାଖେ ପହଞ୍ଚିବା ପୁଲିସ? ସମ୍ବଲପୁର ନୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କର ସଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।